ଏହି କାରରେ ଯାତ୍ରା କଲେ କରୋନା ହେବନି। କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ ଥିବା ବେଳେ ଏବେ ଏମିତି ଏକ କାର ସାମ୍ନାକୁ ଆସିଛି, ଯାହାକି କରୋନା ଭୂତାଣୁ ସଂକ୍ରମଣକୁ ରୋକିବାରେ ସହାୟକ ହେବ ବୋଲି ଏହାର ନିର୍ମାତା କହିଛନ୍ତି। ଚୀନର ଅଟୋମୋବାଇଲ କମ୍ପାନୀ ଗିଲି ପକ୍ଷରୁ କୁହାଯାଇଛି ଯେ ଏମିତି ଏକ କାରର ନିର୍ମାଣ କରାଯାଉଛି, ଯେଉଁ କାରରେ କୌଣସି ପ୍ରକାର ଭାଇରସକୁ ପଶିବାକୁ ଦେବ ନାହିଁ। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ନୂଆ କାର ଆଇକନରେ ଏମିତି ଏକ ଏୟାର ଫିଲ୍ଟରେସନ ସିଷ୍ଟମ ବା ବାୟୁ ସଂଶୋଧନ ସିଷ୍ଟମ ଲାଗିଛି, ଯାହାକି କୌଣସି ବି ଭୂତାଣୁ ବା ବ୍ୟାକ୍ଟେରିଆଙ୍କୁ କାର ମଧ୍ୟକୁ ପଶିବାକୁ ଦେବ ନାହିଁ। ଗିଲି ପକ୍ଷରୁ କୁହାଯାଇଛି ଯେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଏହି ସିଷ୍ଟମକୁ ଉନ୍ନତ କରାଯାଉଛି। ଏହି ଏୟାର ଫିଲ୍ଟରେସନ ସିଷ୍ଟମ ବ୍ୟାକ୍ଟେରିଆ ଓ ଭାଇରସ ସମେତ କାର ଭିତରେ ଥିବା ହାନିକାରକ ବାୟୁକୁ ମଧ୍ୟ ନଷ୍ଟ କରିଦେବ। କାରରେ ଏୟାର କଣ୍ଡିସନ ଲଗାଇବା ଦ୍ୱାରା ଏହାର ଏୟାର ଫିଲ୍ଟ୍ରେସନ ଆକ୍ଟିଭ ହୋଇଯିବ। ଚୀନରେ ଏବେ କରୋନା ଭାଇରସ ସବୁଠାରୁ ବଡ଼ ଚିନ୍ତାର କାରଣ ପାଲଟିଥିବା ବେଳେ ଏବେ ଏହି କାର ସ୍ୱତନ୍ତ୍ର ବୈଶିଷ୍ଟିକ ଗ୍ରାହକକୁ ଭଲ ସମର୍ଥନ ମିଳିଛି। ବଡ଼ କଥା ଯେ ଏହି କାର ଲଞ୍ଚ ହେବାର ମାତ୍ର ଘଣ୍ଟାକ ମଧ୍ୟରେ 30,000ର ଅର୍ଡର ମିଳିଯାଇଛି। 1 ଲିଟର ପେଟ୍ରୋଲ ପିଛା 17 କିଲୋମିଟର ଦୂରତା ଏହି କାରକୁ ଯିବା ଥିବା ବେଳେ ଏଥିରେ ସାତଟି ସ୍ପିଡ୍ ଦିଆଯାଇଛି। ତେବେ ଏହି କାରରେ ଯାତ୍ରା କଲେ କରୋନା ସଂକ୍ରମଣ ହେବାର ଆଶଙ୍କା ନଥିବା ପୂର୍ବରୁ ଏହି ଯେଉଁ ଅଟୋମୋବାଇଲ ବା ଏହି କାରକୁ ବହୁତ ସେଲ୍ସ କରାଯାଉଛି। ତ ଆପଣମାନଙ୍କ କ'ଣ ମତ ରହିଛି? ଏଭଳି କାର ଇଣ୍ଡିଆରେ ବି ଆବଶ୍ୟକ କି ଆବଶ୍ୟକ ନାହିଁ? ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।